କଟକ ଜିଲ୍ଲା ଓଡ଼ିଶା ସାମ୍ବାଦିକ ସଂଘ ଓ ଟାଙ୍ଗୀ ଚୌଦ୍ୱାର ଓଡ଼ିଶା ସାମ୍ବାଦିକ ସଂଘ ଶାଖା ତରଫରୁ ଜିଲ୍ଲା ସମ୍ମିଳନୀ ଓ ବସନ୍ତ ଉତ୍ସବ 2020 ଚୌଦ୍ୱାର ଟାଉନହଲ ପରିସରରେ ମହାସମାରୋହରେ ପାଳିତ ହୋଇଯାଇଛି। ଟାଙ୍ଗୀ ଚୌଦ୍ୱାର ଶାଖାର ସଭାପତି ଲାଲମୋହନ ପରିଡ଼ାଙ୍କ ସଭାପତିତ୍ୱରେ ଆୟୋଜିତ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ଟାଙ୍ଗୀ ସାଲେପୁର ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା, ମୁଖ୍ୟ ବକ୍ତା ଭାବେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ ଟାଙ୍ଗୀ ସ୍ଥିତ ଟେଟ୍ରାହେଡ୍ରେନ୍ କଲେଜର ଡାଇରେକ୍ଟର ତଥା ଆଇନଜୀବୀ ସୁରେନ୍ଦ୍ର ରାଉତ, ଓଡ଼ିଶା ସାମ୍ବାଦିକ ସଂଘ କଟକ ଜିଲ୍ଲା ସଭାପତି ରମଣୀ ରଞ୍ଜନ ଦାସ, ମାନ୍ୟବର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରତିନିଧି କଟକ ଜିଲ୍ଲା ବିଜେଡ଼ି ସମ୍ପାଦକ ଶେଖ ଶାହାଜାନ, ଚଳଚ୍ଚିତ୍ର ଅଭିନେତା ଶ୍ରୀତମ ଦାସ, ସ୍ୱାଭିମାନ ସମିତି ଅଧ୍ୟକ୍ଷା ଗୀତା ଦାସ, ଶେଷୁ ଜେଇ ପ୍ରମୋଦ କୁମାର ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ଉପାଧି ପାଇବାକୁ ଥିବା ଚୌଦ୍ୱାର ଘୋଡ଼ାନାଚ ବିଶାରଦ ଡକ୍ଟର ଉତ୍ସବ ଚରଣ ଦାସ, ସମାଜର ବରିଷ୍ଠ ସାମ୍ବାଦିକ ରମେଶ ସାମଲ, ବ୍ଲକ ଅଧ୍ୟକ୍ଷା ଜୟଶ୍ରୀ ପ୍ରଧାନ, ବିଷ୍ଣୁଚରଣ ପରିଡ଼ାଙ୍କ ସହିତ ବହୁ ବ୍ୟକ୍ତିବିଶେଷ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ ସଭାରେ ଓଡ଼ିଶା ସାମ୍ବାଦିକ ସଂଘର କାର୍ଯ୍ୟକାରୀ ସଭାପତି ଶଙ୍କର୍ଷଣ ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଜିଲ୍ଲା ସମ୍ପାଦକ ମଳୟ ଷଡ଼ଙ୍ଗୀ ମଞ୍ଚ ପରିଚାଳନା କରିଥିଲେ। କଟକ ଚୌଦ୍ୱାରରୁ ଅକ୍ଷୟ ଫଗୁଣଙ୍କ ରିପୋର୍ଟ, ନ୍ୟୁଜ୍ ଫର ଓଡ଼ିଶା।